ଆଜିର ଗପର ନାଁ ସୁନା ଅଣ୍ଡା। କୋଉ କାଳର କଥା। ଜଣେ ଲୋକ ବତକଟିଏ ପାଳିଥାଏ। ବତକଟି ବଡ଼ ଅଦ୍ଭୁତ। ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ। ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନା ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ସବୁଦିନ ଗୋଟିଏ ଟାଣୁଆ ବାକ୍ସରେ ଅଣ୍ଡାକୁ ରଖେ। ପୃଥିବୀରେ ସେ ସବୁଠାରୁ ବଡ଼ ଧନୀ ହେବାକୁ ଦିନ ରାତି ଭାବୁଥାଏ। ବାକ୍ସଟି କିପରି ସୁନା ଅଣ୍ଡାରେ ପୂରିଯିବ ତାହାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା କଲା ନାହିଁ। ତା ମନକୁ ଆସିଲା ଯେ ବତକଟିର ଦେହରେ ନିଶ୍ଚେ ସୁନା ହୋଇଥିବ। ତା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ଏ କଥା ଭାବି ସେ ବତକଟିକୁ ମାରିଦେଲା। ତା ଦେହ ଭିତରେ କାଟି ଦେଖିଲା, କିନ୍ତୁ ସୁନା କାହିଁ? ଲୋକଟିର ମୁଣ୍ଡ ଘୂରିଗଲା। ସେ ଚମକି ପଡ଼ିଲା। ଧନୀ ହେବାର ନିଶାରେ ସୁନା ଅଣ୍ଡା ଦେଉଥିବା ବତକକୁ ସେ ମାରିଦେଲା ବୋଲି ଅନୁତାପ କଲା, କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିଲା। ମନେରଖ, ଜୀବନରେ ସଫଳତା ପାଇଁ ଧୈର୍ଯ୍ୟ ଧରିବାକୁ ଶିଖ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।